ତମେ ମୋ ମୁଣ୍ଡଟାକୁ ଖରାପ କରିଦେଇଛ। ବେଟ କଣ ବଢଉଛୁ? ଆବେ ଚୋର ତୁ ଧରିଛୁ, ଦଣ୍ଡ ମଧ୍ୟ ତୁ ଦବୁ। ମୁଁ ପାରିବିନି। ମୁଁ ଆପଣଙ୍କ ଲୁଣ ଖାଇଥିଲି ବୋଲି ଚୋର କରିଥିଲି, ହେଲେ ମୁଁ ପାରିବିନି ବାବୁ, ମୁଁ ପାରିବିନି। ଶୁଣ, ତୁ ଏ ଘର ଚାକର, ଆମେ ଯାହା କହିବୁ ତୁ ଠିକ ସେୟା କରିବୁ। ମତେ ବୋଧେ ଆପଣ ଚାକିରିରୁ ବାହାର କରିଦିଅନ୍ତୁ, ହେଲେ ମୁଁ ଏ କାମ କରିପାରିବିନି। ଏଇ ଆପଣଙ୍କ ବେଟ ରହିଲା। ମାରଟା ନିଶ୍ଚୟ ହବ। ଓକିଲାତି କରୁଥିଲା, ସିଏ ତାକୁ ଗଣି ଗଣି 50 ବେତ ପାର ବାড়ি ମାନେ ତମେ ତାକୁ ବାড়େଇବ 100% সম্ভব। সবই সঙ্গে স্ত্রীর আদেশ মানিবার কর্তব্য। তাহলে ମୁଁ ବୁଝିବି ତମେ ମତେ ଭଲ କହୁଛ, ତାକୁ ଭଲ କହୁଛ। ତମେ ମୋ ସ୍ତ୍ରୀ ନୁହଁ, ତା ସ୍ତ୍ରୀ। ଚିନ୍ତା କଲା, ବହୁତ ଚିନ୍ତା କରୁଛୁ। ତରଳେ ତ କହୁଛି ନହେଲେ ଆଜିଠାରୁ ଆମ ସ୍ୱାମୀ ସମ୍ପର୍କ ଭାଙ୍ଗିଯିବ। ଆଜି ହିଁ ମୁଁ ତମକୁ ବିବାହ ଦେବି। ବୁଝିଲେ ତ? ଧର ତମକୁ ତମ ସ୍ୱାମୀ अरे बड़ा तुम्हारे स्वामी को कोई कर तुम्हें एडी को अरे वो चोर को दबाने ले तो स्वामी तेरा संपर्क ना भागी तो स्वामी ना को डिवोर्स कर ले। अरे बड़ा मुझे बड़ा अरे किती पूरा मुझे से बोलती है आगे खाली हो गया भाई को jadi butuh ini boleh jajah boleh aji ini kan kali orang ini bukan jajah boleh teman-teman juga ini sudah berdoa ini boleh apa deh